ଆଜି ରଥଯାତ୍ରା ମୋ କାଳିଆର, ଝୁଲି ଝୁଲି ଆସିବ ସେ ପୁଣି ଏଥର। ଭିଡ଼ ଲାଗିବ ପୁଣି ବଡ଼ ଦାଣ୍ଡରେ, କାଳିଆ ବସିଥିବ ନନ୍ଦୀ ଘୋଷରେ। ଭାଇ ଭଉଣୀଙ୍କୁ ତାର ସାଙ୍ଗରେ ନିଏ, ବସିଥିବ ରଥରେ ସେ ଭକ୍ତକୁ ଚାହିଁ। ବଡ଼ଦାଣ୍ଡେ ଆସି ପୁଣି ଲୀଳା କରିବ, ତାର ସେ ମାୟାକୁ ଭଲା କିଏ ବୁଝିବ। ଭକତେ ଟାଣିବେ ଆଜି ରଥ ଦୌଡ଼ି, ଜୟ ଜଗନ୍ନାଥରେ ପଡ଼ିବ ହୁରି। କି ମାୟା କରୁଛୁ ଜଗା ତତେରେ ଜଣା, ଖୋଜିଲେ ବି ପାଇବନି ତାର ଠିକଣା। ଦିନ ଥିଲା ରହୁଥିଲି ପୁରୀରେ ଯାଇ, ବଡ଼ଦାଣ୍ଡେ ବୁଲୁଥିଲି କେତେ ଯେ ମୁହିଁ। ସନ୍ଧ୍ୟାବେଳେ ବସୁଥିଲି ଶ୍ରୀମନ୍ଦିରେ, ଆଖି ମୋର ଲାଖି ଯାଏ ନୀଳ ଚକ୍ରରେ। ବିତିଥିଲା ମୋର ସେଠି 2 ବରଷ, ତତେ ଦେଖିଦେଲେ ହୁଏ ମନ ହରଷ। ଆଉ କି ସେ ଭାଗ୍ୟ ନାହିଁ ମୋର କାଳିଆ, ଦେଖିବି ମୁଁ ଆହେ ତତେ ଚକାଡୋଳିଆ। ଏତେ ଭିଡ଼ କରୁଛୁ ଯେ ମନ୍ଦିରେ ତୋର, ଦେଖିପାରୁ ନାହିଁ ନା ତତେ ନୟନ ମୋର। ମୋ ଅନ୍ତର କଥା ତୁ ହିଁ ଜାଣିଛୁ ସବୁ, କେବେ କହ ଜଗା ମତେ ଦର୍ଶନ ଦବୁ। ଏତେ ଭିଡ଼ କଥା ଭାବି ଡର ଯେ ଲାଗେ, ଘରେ ବସି ତତେ ମୁହିଁ ପୂଜିବି ଭାବେ।